ଜୟ ଜଗନ୍ନାଥ। ତୁମେ କେବେ ଭାବିଛ କି ତୁମର ସବୁଠାରୁ ବଡ଼ ଶତ୍ରୁ କିଏ? ପଡ଼ୋଶୀ ନୁହେଁ, ସମାଜ ନୁହେଁ, ପରିସ୍ଥିତି ମଧ୍ୟ ନୁହେଁ। ତୁମର ସବୁଠାରୁ ବଡ଼ ଶତ୍ରୁ ହେଉଛି ତୁମ ନିଜ ମନ। ଯେଉଁ ମନ ତୁମକୁ ଆଳସ୍ୟ କରାଏ, ସ୍ୱପ୍ନକୁ ଭାଙ୍ଗି ଦେଇଥାଏ ଏବଂ ତୁମକୁ ସାଧାରଣ ମଣିଷଟିଏ କରି ରଖିଦେଇଥାଏ। କିନ୍ତୁ ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା କି ଆମେ ସେହି ମନକୁ ଭାଙ୍ଗିବା କିପରି, କାରଣ ଯିଏ ମନକୁ ଜିତେ, ସେ ଦୁନିଆକୁ ଜିତିଥାଏ। ତେଣୁ ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓଟି ତୁମ ଜୀବନକୁ ବଦଳାଇ ଦେଇପାରେ। ସବୁଠୁ ପ୍ରଥମେ ତୁମେ ତୁମର ଆଖି ବନ୍ଦ କର। ଭାବି ଦେଖ, ଯଦି କାମ ତୁମ ନିୟନ୍ତ୍ରଣରେ ଆସିଯାଏ, କ୍ରୋଧ ତୁମର ଆଦେଶ ମାନେ, ମନ ତୁମର କଥା ଶୁଣେ, ତେବେ ତୁମ ଶକ୍ତି କେଉଁଠୁ କେଉଁଠିକି ପହଞ୍ଚିଯିବ। ଖେଳାଳିମାନେ ଖେଳରେ, ଛାତ୍ରମାନେ ପଢ଼ାରେ, ବ୍ୟବସାୟ ସଫଳତାରେ। ତାପରେ କିଏ ତାଙ୍କୁ ବା ରଖିପାରିବ? କେହି ନୁହେଁ। କିନ୍ତୁ ସମସ୍ୟା କ'ଣ? ଆମେ ମାଲିକ ନୁହେଁ, ଆମେ ହେଉଛୁ ଦାସ। ମୋବାଇଲର ଦାସ, ନିଦ୍ରାର ଦାସ, ଆଳସ୍ୟର ଦାସ, ବାହାନାର ଦାସ। ଦାସ କେବେ ଜିତେନି, ଆପଣ ନିଜେ ମଧ୍ୟ ଜାଣିଥିବେ। ଭଗବତ ଗୀତା କହେ, ପ୍ରତ୍ୟେକ ମନୁଷ୍ୟ ଭିତରେ ତିନି ଗୋଟି ଗୁଣ ଅଛି: ତମସ ଗୁଣ, ରଜସ୍ୱ ଗୁଣ, ସତ୍ୟ ଗୁଣ। ତମସ ଗୁଣ ହେଉଛି କି ଆଳସ୍ୟ, ଶୋଇବା, କାମ ଟାଳିବା, କାଲି କରିବି, ଆଜି କରିବିନି, ଟିକେ ପରେ କରିବି। ଯିଏ 15 ଘଣ୍ଟା ଶୋଉଛି, ସେ ଜୀବନରେ 15 ବର୍ଷ ହରାଇଥାଏ। ଏମିତି ଲୋକଙ୍କ ଜୀବନରେ ସଫଳତା କେମିତି ଆସିବ? କେବେ ବି ସଫଳତା ଆସିବନି। ରଜସ୍ୱ ଗୁଣ ହେଉଛି କି କର୍ମ, ପରିଶ୍ରମ, ଦୌଡ଼, ଲକ୍ଷ୍ୟ। ଏହା ତୁମକୁ ଆଗକୁ ନେଇଯାଏ। ସତ୍ୟ ଗୁଣ ହେଉଛି ଶାନ୍ତି, ଧ୍ୟାନ, ବିବେକ, ଆତ୍ମଶକ୍ତି। ଏହା ହେଉଛି ସବୁଠୁ ବଡ଼ ପାୱାର। ଯେଉଁ ଲୋକ ସତ୍ୟରେ ପହଞ୍ଚିଲା, ତାକୁ କେହି ହରାଇ ପାରିବେ ନାହିଁ। ଆଜିକାଲି ସମସ୍ତେ କହୁଛନ୍ତି, ଲକ୍ଷ୍ୟ ହାସଲ ହେଉନାହିଁ, ବିଜନେସରେ ସଫଳ ମିଳୁନାହିଁ, ପାଠ ପଢିଲେ ଜବ୍ ମିଳୁନାହିଁ। କିନ୍ତୁ ନିଜକୁ ଥରେ ପଚାରି ଦେଖ, କମ୍ପାଉଣ୍ଡର ଅର୍ଥ କଣ? କରେନ୍ସି ସିଷ୍ଟମ କେବେ ଆସିଥିଲା? କାହାକୁ ଜଣା ନାହିଁ। କିନ୍ତୁ ସେମାନେ କହୁଛନ୍ତି, ଆମକୁ ସଫଳତା ମିଳୁନାହିଁ। ତେବେ ସଫଳତା ବା ମିଳିବ କିପରି? ମନେ ରଖ, ଏହି ବ୍ରହ୍ମାଣ୍ଡରେ ଶିକ୍ଷା ଠାରୁ ବଡ଼ ଶକ୍ତି କିଛି ନାହିଁ। ଯିଏ ପଢିବ, ସେ ଉଠିବ। ଯିଏ ଆଳସ୍ୟରେ ରହିବ, ସେ ପଛରେ ପଡ଼ିବ। ଧ୍ୟାନ କରିବାକୁ ବସୁଛ, କିନ୍ତୁ ମନ ଶାନ୍ତ ହେଉ କାହିଁକି? କାରଣ ଅହଙ୍କାର ଅଛି। ତୁମ ଜୀବନର ଲକ୍ଷ୍ୟ ତମେ ଧାରଣ କରିପାରୁନ। ଏହାର ଉପାୟ କଣ ନା, ଏହାର ଉପାୟ ହେଉଛି ସେବା। ମା ବାପାଙ୍କ ସେବା, ଗୁରୁଙ୍କ ସେବା, ବୃଦ୍ଧାଙ୍କ ସେବା, ଆଶ୍ରମରେ କାମ କରି ସେବା କର। ଅହଙ୍କାରକୁ ଭାଙ୍ଗ, ମନ ପବିତ୍ର କର, ଚେତନାକୁ ଜଗାଅ, ଧ୍ୟାନ ସହ ଆଗକୁ ବଢ। ଦେଖିବ, ଯେଉଁଦିନ ଆଳସ୍ୟ ହଟିବ, ଧ୍ୟାନ ଆସିବ, ଶୃଙ୍ଖଳା ଆସିବ, ମନ ନିୟନ୍ତ୍ରଣରେ ଆସିବ, ସେହିଦିନ ତୁମେ ଅଲଗା ହେବ। ଲୋକେ କହିବେ, ଇଏ କେମିତି ଏତେ ଫୋକସ କରିପାରୁଛି? ତୁମେ ଫୋକସ କରିବ, କାରଣ ତମେ ନିଜକୁ ଜିତି ଯାଇଛ। ଦୁନିଆକୁ ହରାଇବାକୁ ଯୁଦ୍ଧ କରନି, ପ୍ରଥମେ ନିଜ ମନ ସହିତ ଯୁଦ୍ଧ କର। କାରଣ ଯିଏ ନିଜକୁ ଭାଙ୍ଗେ, ଯିଏ ନିଜକୁ ଗଢେ, ସେ ହିଁ ଇତିହାସ ଲେଖେ। ତୁମେ ଦାସ ହେବ ନା ମାଲିକ ହେବ, ସିଦ୍ଧାନ୍ତ ଆଜି ନେଇଯାଅ। ମନେ ରଖ, ଜୀବନରେ ହାରିବାର କାରଣ ଶକ୍ତିର ଅଭାବ ନୁହେଁ, କାରଣ ହେଉଛି ମନର ଦୁର୍ବଳତା। ଯେଉଁଦିନ ତୁମେ ଆଳସ୍ୟକୁ ମାରିଦେବ, ଭୟକୁ ଭାଙ୍ଗିଦେବ ଏବଂ ନିଜ ଉପରେ ସ୍ୱାମିତ୍ୱ ନେବ, ସେଦିନ ତୁମକୁ ରୋକିବାକୁ ସମଗ୍ର ଦୁନିଆ ମଧ୍ୟ ଅସମର୍ଥ ହେବ। ତେଣୁ ଆଜି ଏକ ପ୍ରତିଜ୍ଞା କର, ମୁଁ ମୋ ଜୀବନର ଦାସ ନୁହେଁ, ମୁଁ ମୋ ମନର ମାଲିକ। ଏବଂ ମନେ ରଖ, ଯିଏ ନିଜକୁ ଜିତେ, ସେ ହିଁ ସତ୍ୟ ବିଜେତା। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିକି ଯାଆନ୍ତୁ। Signing off, thank you.